ଦୁଇହଜାର ତେଇଶ ପାଇଁ ଅପ୍ରସ୍ତୁତ ମୃତ୍ୟୁ କବିତା ସଂକଳନଟି ଆଶୁତୋଷ ପରିଡ଼ାଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ଆମ ସହିତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଅଛନ୍ତି ଆମେ ତାଙ୍କ ସହିତ ଅଧିକ କଥା ହେବା ଲମ୍ବା ଯାତ୍ରା ଥିଲା ଏବଂ ପଚାଶ ବର୍ଷ ଧରି ସେ ସାହିତ୍ୟ ସାଧନା କରିଆସୁଥିଲେ କିନ୍ତୁ অনেক সংকলন সে লিখিচ্ছেন এ সংকলন এমতি কিন্তু যা কেন্দ্র সাডেমি পুরস্কার পাচ্ছি সেপায়ে আমি তাঁচিছু আমি অধিক মধ্য সার সহিত কথা সার সার আপনার নন্দিঘোষ টিভি কু স্বাগত স্যার প্রথম প্রশ্ন রহব আপনার আপনার অভিনন্দন আ শুভেচ্ছা এত বড় পুরস্কার আপনার পাইছেন এবং না আপনার নোমিনেট হয়েছে ঘোষণা হয়ে সারা নি কিন্তু স্যার সবুঠু বড় কথা হচ্ছে এ পুরস্কার পাইবা পরে। ଘୋଷଣା ହେବା ପରେ କେତେ ଖୁସି ଲାଗିଲା ସାର୍ ଖୁସି ତ ଲାଗିଲା ନିଶ୍ଚୟ କାହିଁକିନା ଏହା ଗୋଟିଏ ଜାତୀୟ ସ୍ତରର ପୁରସ୍କାର ଏବଂ ଏହା ଗୋଟେ ସାହିତ୍ୟ ସାଧକ ବା ଗୋଟେ କବି ପାଇଁ ଗୋଟିଏ ବଡ଼ ସ୍ୱୀକୃତି ବୋଲି କୁହାଯିବ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ମୋତେ ମୁଁ ଖୁସି ଲାଗିଲା ମୋତେ ଆଉ ଭାବିଲି ଯେ ନାଇଁ ଠିକ୍ ଅଛି ମୋ ବହିଟି ପସନ୍ଦ ହେଇଛି ବିଚାରକମାନଙ୍କ ଦ୍ୱାରା ସେଇଟା ମୋତେ ମୋ ପାଇଁ ଗୋଟେ ବଡ଼ ସ୍ୱୀକୃତି ସାର୍ ଆମେ ଯାହା ଶୁଣିଛୁ ଯେ ଆପଣ ଜଣେ ବୈଜ୍ଞାନିକ ଆପଣଙ୍କର ବୃତ୍ତି ହେଉଛି ବୈଜ୍ଞାନିକ ଗବେଷଣା କରିବା ରିସର୍ଚ୍ଚ କରିବା ବିଜ୍ଞାନ ସହିତ ଆପଣ ଜୀବନ ଜିଇଛନ୍ତି ଅନେକ ବର୍ଷ ଧରି ଚାକିରି ମଧ୍ୟ କରୁଥିଲେ କିନ୍ତୁ ହଠାତ୍ ଚାକିରୀ ସହିତ କେମିତି ପ୍ରବୃତ୍ତି ଆପଣଙ୍କର ହେଉଛି କବିତା ଲେଖିବା ଭାଷାକୁ ଭଲ ପାଇବା ସାହିତ୍ୟର ଶବ୍ଦକୁ ନେଇ ନୂଆ ନୂଆ ସମ୍ଭାର ପ୍ରସ୍ତୁତ କରିବା କେମିତି ସାର୍ ସମ୍ଭବ ହେଲା ସାର୍ মানে প্রকৃতি রিও বিজ্ঞানর ছাত্র এবং বিজ্ঞান গবেষণা করি কিন্তু সাহিত্য প্রতি এবং বিশেষত কবিতা প্রতি প্রত্যেক বহু পুরোনো আকর্ষণ লা এবং সেই মুবিতি এবং মানে সেই তো বহ এগারোটি বহি বাহিছি আহিত্য এবং বিজ্ঞান দুইটা যাক হচ্ছে গোটে প্রকার সৃজনশীল প্রক্রিয়া ତେଣୁ ସେଇ ଦୃଷ୍ଟିରୁ ତାଙ୍କ ଭିତରେ ଯଦିଓ କିଛିଟା ବିରୋଧ ଅଛି କିନ୍ତୁ ତାକୁ ଭିତରେ ଦେଖିଲେ ସାହିତ୍ୟ ଓ ବିଜ୍ଞାନକୁ ଏକାଠି ବି ରଖିହେବ ଧରି ରଖିହେବ ଜଣେ କବି ବିଜ୍ଞାନରେ ବିଶ୍ୱାସ ରଖିକିରି ମଧ୍ୟ କବିତା ଲେଖିପାରିବ ତେଣୁ ମୁଁ ସେ ଚେଷ୍ଟା କରିଛି ଏବଂ ମୋର ମୋର ଯେଉଁ ଭିତରେ ମୋ ଯେଉଁ ଆବେଗ ଆସିଛି ବିଶେଷତଃ ମଣିଷକୁ ମଣିଷ ସମାଜକୁ ନେଇ ମଣିଷର ମଣିଷ ପ୍ରତି ଯେଉଁ ମୋର ଯେଉଁ ସମ୍ବେଦନା ସେଇଟାକୁ ହିଁ ମୁଁ କବିତାରେ ସବୁ ବ୍ୟକ୍ତ କରିଛି ମୋର ବିଭିନ୍ନ କବିତା ସଂକଳନରେ ତେଣୁ ଅପ୍ରସ୍ତୁତ ମୃତ୍ୟୁରେ ମୁଁ ମଧ୍ୟ ସେଇ ଭାବନା ମୋର ଆଉ ଟିକେ ଅଲଗା ଭାବରେ ତାକୁ ମୁଁ ବ୍ୟକ୍ତ କରିଛି ସାର୍ ସମସ୍ତେ ଯେଉଁମାନେ ଜନ୍ମ ହୋଇଛନ୍ତି ସମସ୍ତଙ୍କର ତ ମୃତ୍ୟୁ ଅଛି କେବେ ମୃତ୍ୟୁ ଆସିବ କେହି ଜାଣିନାହାନ୍ତି समस्त अजना मृत्यु केतबे आसिपारे कति आपणको य अप्रस्तुत मृत्यु यो बहिर एमि कन् रहिप केन्द्र साहित्य एकाडेमी भोटे गारिमा पूर्ण पुरस्कार पाएको जाउँछन् सर् अवश्य ए बहिरो गुणात्मक का मन कन सिचारक निजे निजेटा कि ठीक हेन किंतु मु जो भावना रे लेखे विशेष मानवीय संवेदना ଆଉ ମଣିଷର ଦୁଃଖ ଦୁର୍ଦ୍ଦଶା ଭିତରେ ମଣିଷର ଯେଉଁ ସଂଘର୍ଷ କେମିତି ମଣିଷ କେମିତି ବଞ୍ଚି ରହିବାର ସଂଘର୍ଷ କରୁଛି ତେଣୁ ମଣିଷର ଏଇ ଯେଉଁ ଯେଉଁ ଜିଜିବିସା ମଣିଷ ମଣିଷର ଯେଉଁ ଜିଜିବିସା ବହୁତ ଦୁଃଖ ଦୁର୍ଦ୍ଦଶା ଆଉ ଅନ୍ୟାୟ ଭିତରେ ବି ମଣିଷ ଭିତରେ ସେ ବଞ୍ଚି ରହିବାର ଇଚ୍ଛାଟା ରହିଛି ତେଣୁ ସେ ଯେଉଁ ଜିଜିବିସା ସେଠି ମୃତ୍ୟୁ ମଧ୍ୟ ମ୍ଳାନ ପଡ଼ିଯାଉଛି ସେ ମୃତ୍ୟୁ ସେ ମଣିଷକୁ ଗ୍ରାସ କରିବା ପାଇଁ ପ୍ରସ୍ତୁତ ହୋଇପାରୁନି ମୃତ୍ୟୁ ସେଠି ଅପ୍ରସ୍ତୁତ ହୋଇଯାଉଛି ତେଣୁ ଏଠି ମୃତ୍ୟୁକୁ ଅତିକ୍ରମ କରିକିରି ମଣିଷ ଆଗକୁ ବଢ଼ୁଛି ଏବଂ ଯେଉଁ ବଞ୍ଚି ରହିବାର ସଂଗ୍ରାମ କରୁଛି ସେଇସବୁ ସେ ଯେଉଁ ଭାବନା ସବୁ ମୋ ମନରେ ଆସିଥିଲା ସେ ଯେଉଁ କବିତା ସବୁ ଲେଖିଥିଲି ସେଗୁଡ଼ିକ ଏଥିରେ ସଂକଳିତ ହେଇଛି ଗୋଟିଏ ପ୍ରଶ୍ନ ରହିବ যে নূ কবিতা লেখুটি সাত্যিক হওয়াপর উদ্যম করতে যুবপিপা কোণ বার্তা দেবে স্যার কমিটি জন ভালো সাহতিক হয়ে পাব জন ভালো লেখক হয়ে পে ভালো কবি হয়েপরিব আপন মান ভিড় কেন্দ্র সাডেমি পুরস্কার প্রকৃতরে যে নেখুটি তা গোটা কিছু দিগ্দর্শন কিছু দরকার না কিনা জন কবি সেমি কিছু পড়ি কি বা কবিতা কেমি লেখা যায় তার গোটাই নির্দিষ্ট কিছু নিয়ম না তার অনুভব তার গভীর অনুভব কু সে আগ ধরি রখিব এবং সেই যে কবিতা বুঝবা কবিতা জাঁবা কবিতা পড়ি যে প্রক্রিয়া ভিতরে হি সে কবিতা লেখি শিখব তেমন তাকে গোট কেই লেখনী ধরাই কে লেখাই পেনি তো কবিতা গোটে এমিতি কলা যেটা কি নিজে নিজেই শিখে পড়ে অন্তর্নিহিত কলা আছে সেই তার যে অভিব্যক্তি যেটা কবিতার যে অভিব্যক্তি সেইটা বি আপে আপে সেই কবি ভিতর আসে এবং সে কবি যদি তা সে কবিতার যদি কিছুটা ইয়ে থাকে মানে কণ যদি তা ভিতরে কিছু স্বতন্ত্রতা থাকে তবে সেটা সেইটা হোত কিছু দৃষ্টি আকর্ষণ করে বা কিছুটা আদৃতি লাভ করে আনু সেই দৃষ্টির যে ন লেখুটি ତାଙ୍କୁ ମୁଁ ଏତିକି କହିପାରେ ଯେ ସେମାନେ କାହାକୁ ଅନୁକରଣ ନ କରିକିରି ନିଜର ଯେଉଁ ଅନୁଭୂତି ବା ଅନୁଭବଟାକୁ ଅତି ନିଷ୍ଠାପର ଭାବରେ ବ୍ୟକ୍ତ କରନ୍ତୁ ଆଉ ସେଇଟା ଯଦି ସେମାନେ କରିପାରିବେ ତେବେ ତାଙ୍କର ତାଙ୍କ ଭିତରେ ଯେଉଁ ମୌଳିକତା ଅଛି ବା ତାଙ୍କ ଭିତରେ ଯେଉଁ ସମ୍ଭାବନା ଅଛି ସେଇଟା ଆସିଯିବ ପାଠକ ସାମ୍ନାକୁ ଆସିବ ସେଇଟା ହେବ କାହାକୁ ଅନୁକରଣ ସେମାନେ ନ କରନ୍ତୁ ନିଜକୁ ନୂଆ ଶୈଳୀରେ ଲେଖନ୍ତୁ ନୂଆ ଭାବନା ଭିତରେ ଲେଖନ୍ତୁ ପରିପାର୍ଶ୍ୱକୁ ଆହୁରି ଗଭୀର ଭାବରେ ବୁଝିବାକୁ ଅନୁଭବ କରିବାକୁ ବୁଝିବାକୁ ଚେଷ୍ଟା କରନ୍ତୁ ତାରି ଭିତରେ ଦେଇକି ତାଙ୍କର ସମ୍ଭାବନା ସବୁ ପ୍ରକଟିତ ହେବ ଆପଣ ଆପଣ ଶୁଣୁଛନ୍ତି ଯେ କବି ଆଶୁତୋଷ ପରିଡ଼ା ଆମେ ଅଛୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ অপরস্তুত মৃত্যু কেমতি কমতি সে ভাবি এবং তা ভাবনার কমিটি মৃত্যু কু জয় করে লোক আগক বড় বর্তমান সংঘর্ষ জারি রকু উদ্যম জারি রক্ষিপারুমান তাহা এই পুস্তকরে লেখা হয়েছি এবং নূ য যুবপিপা গোটি বার্তা সে দেওয়া চাইছেন যে ন ভাবনা যে ভাবনা আপনার মনার আসু সে ভাবনা কুনে আপনার কবিতা লেখন্তু তাহা নিশ্চিত ভাবে পাঠক পাখানে আদৃত হয়ে পাব প্রতিক্রিয়া রাখছেন ভুবনে ভিডিও জর্ণলিষ্ট অযোধ্যা সহত সৌম্যরঞ্জন নায়ক নন্দিঘোষ টিভি